ଦିବ୍ୟାଙ୍ଗ କର୍ମଚାରୀଙ୍କୁ ବଡ଼ବାବୁଙ୍କ ନାଲି ଆଖି, ନିଯୁକ୍ତି କଥା କହିଲେ ଦେଉଛନ୍ତି ଧମକ, ଖାତିର କରୁନାହାନ୍ତି ଶକ୍ତି ବିଭାଗ ସଚିବଙ୍କ ନିର୍ଦ୍ଦେଶ। ଭୁବନେଶ୍ୱରରେ ପ୍ରମୁଖ ବିଦ୍ୟୁତ୍ ନିରୀକ୍ଷକଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ଦିବ୍ୟାଙ୍ଗ କର୍ମଚାରୀ ପ୍ରଦୀପ ନାୟକ। ଖାଲି ଏତିକି ନୁହେଁ, ସମ୍ପୃକ୍ତ କର୍ମଚାରୀଙ୍କୁ ଭୁବନେଶ୍ୱର କାର୍ଯ୍ୟାଳୟରେ ନିଯୁକ୍ତି ପାଇଁ ବିଭାଗୀୟ ସଚିବ ଚିଠି ମଧ୍ୟ ଲେଖିଥିଲେ, ହେଲେ ସେ ଚିଠିକୁ ଖାତିର କଲେ ନାହିଁ ପ୍ରମୁଖ ବିଦ୍ୟୁତ୍ ନିରୀକ୍ଷକ ତଥା ଇଆଇସି ସନ୍ତୋଷ ଦାସ। ସରକାରୀ ନିୟମ ଅନୁସାରେ ସରକାରୀ ବିଭାଗରେ କାର୍ଯ୍ୟରତ ଯେକୌଣସି ଦିବ୍ୟାଙ୍ଗ କର୍ମଚାରୀଙ୍କୁ ତାଙ୍କ ସୁବିଧା ଅନୁସାରେ ସେମାନଙ୍କୁ ସେହି ସ୍ଥାନରେ ନିଯୁକ୍ତି ଦେବା କଥା, ହେଲେ ଏହାକୁ ମଧ୍ୟ ଖାତିର କଲେ ନାହିଁ ଇଆଇସି। ଏତିକି ନୁହେଁ, ଆର୍ଟିଆଇରୁ ମିଳିଥିବା ତଥ୍ୟ ଅନୁଯାୟୀ ବର୍ତ୍ତମାନ ଭୁବନେଶ୍ୱରରେ ପ୍ରମୁଖ ବିଦ୍ୟୁତ୍ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ 5ଟି ପିଅନ ପଦ ଓ ଗୋଟିଏ ଚୌକିଦାର ପଦ ରହିଛି। ଏହା ସତ୍ତ୍ୱେ ଗଞ୍ଜାମ ଜିଲ୍ଲାରେ ଥିବା ପ୍ରମୁଖ ବିଦ୍ୟୁତ୍ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ପିଅନ ଭାବେ କାମ କରୁଥିବା ଦିବ୍ୟାଙ୍ଗ କର୍ମଚାରୀ ପ୍ରଦୀପ ନାୟକଙ୍କୁ ଭୁବନେଶ୍ୱରରେ ନିଯୁକ୍ତି ଦେଉନାହାନ୍ତି ଇଆଇସି। ସମ୍ପୂର୍ଣ୍ଣ ଘଟଣା ଏଇଠି ଥିଲା ଯେ ମୁଁ ବରହମପୁରରେ ରିହାବିଲିଟେସନ୍ ସ୍କିମ୍ରେ ବାବା ଏକ୍ସପାୟାର୍ଡ଼ ପରେ ପିଏନ୍ ପୋଷ୍ଟ ପୋଷ୍ଟିଂ ହେଲି 25/6/2008। ପୋଷ୍ଟିଂ ପରେ ମୋର କୌଣସି ଅସୁବିଧା ନଥିଲା, ମୁଁ ବରହମପୁରରେ ପିଲାମାନେ ନେଇ ଭଲରେ ଥିଲି। 15/6/2015 ଭୁବନେଶ୍ୱରରୁ ବରହମପୁର ଯିବା ସମୟରେ ବାଲୁମାପାରେ ମୋର ଆକ୍ସିଡେଣ୍ଟ ହୋଇଥିଲା, ମୋ ରାଇଟ୍ ଗୋଡ଼ କଟା ହୋଇଥିଲା। ମୁଁ ସୁସ୍ଥ ହେଲା ପରେ 2016/1/2016 ମସିହାରେ ମୋ ମିସେସ୍ ଗୋଟେ ଆପ୍ଲିକେସନ୍ ଦେଲେ, ପାରଦର୍ଶକ ଆମର ଇଆଇସି ଅଛନ୍ତି ସନ୍ତୋଷ କୁମାର ଦାସ, ତାଙ୍କୁ ଆପ୍ଲିକେସନ୍ ଦେଲେ ମୋ ସ୍ୱାମୀକି ଭୁବନେଶ୍ୱର ଟ୍ରାନ୍ସଫର୍ କରାଯାଉ। ତାପରେ ମୁଁ ବରହମପୁର ଡିଆଇଙ୍କ ପାଖରେ ଚିଠି ଫରୱାର୍ଡ଼ କରିକି ଭୁବନେଶ୍ୱର ପଠାଇଲା ପରେ ଇଆଇସିଙ୍କୁ ଦେଖା କଲି। ବାରମ୍ବାର ଦେଖା କଲା ପରେ ଇଆଇସି କହିଲେ ଠିକ୍ ଅଛି, ତୁମ କଥା ବୁଝାଯିବ। ନ ବୁଝିବାରୁ ମୁଁ ଏନର୍ଜି ସେକ୍ରେଟେରୀ ଦେଖା କଲି, ଏନର୍ଜି ସେକ୍ରେଟେରୀ ଦେଖା କଲି, ସ୍ପେଶାଲ ସେକ୍ରେଟେରୀ ଦେଖା କଲି, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ବି ଦେଖା କଲି, ମୁଖ୍ୟମନ୍ତ୍ରୀ ବି ଦେଖା କରିଛି। ତାପରେ ଡେପୁଟି କମିଶନରଙ୍କୁ ଯାଇ ଆପ୍ଲିକେସନ୍ ଦେଇଛି, ଆଜ୍ଞା ମୋ କଥା ବୁଝାଯାଉ, ମୋ କଥା କିଛି 2016/2020 ହେଲା କୌଣସି ଜିନିଷ ବୁଝୁନାହାନ୍ତି। ମୁଁ ବାରମ୍ବାର ଆପ୍ଲିକେସନ୍ ଦେଇଚାଲିଛି, ଦରଖାସ୍ତ ଦେଇଚାଲିଛି। 15/11/2019 ଗୋଟେ ଆପ୍ଲିକେସନ୍ ଦେଲି, ମୁଁ 1/12/2020 ମୁଁ ଇଆଇସି ପାଇଁ ଡ୍ୟୁଟି କରିବି, ଇଆଇସି ମୋତେ ଭୁବନେଶ୍ୱର 3 ଅଫିସ୍ ଭିତରେ ଯେକୌଣସି ଅଫିସ୍ରେ ମୋତେ ପୋଷ୍ଟିଂ କରିବେ। ତାପରେ ମୁଁ ଡିଆଇଙ୍କି ଆପ୍ଲିକେସନ୍ ଦେଇ ଡିଆଇ ମୋର ଚିଠି ଫରୱାର୍ଡ଼ କରିଦେଲେ ଇଆଇସିଙ୍କି, ପ୍ରଦୀପ କହୁଛି ଭୁବନେଶ୍ୱର ଯିବ, ତା କଥା ବୁଝାଯାଉ। ଆମର ସନ୍ତୋଷ ଦାସ ଯେତେବେଳେ ଆମର ଇଆଇସିଙ୍କି ଚିଠି ଫରୱାର୍ଡ଼ କଲେ, ଫରୱାର୍ଡ଼ କଲା ପରେ ସେ କୌଣସି ରେସ୍ପଣ୍ଡ ନେଲେ ନାହିଁ। ଅନ୍ୟପଟେ ଏହା ଉପରେ ମୁହଁ ଖୋଲୁନାହାନ୍ତି ଇଆଇସି ସନ୍ତୋଷ ଦାସ, ଦିବ୍ୟାଙ୍ଗ କର୍ମଚାରୀ ଆଣିଥିବା ଅଭିଯୋଗ ଉପରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ଇଆଇସି। ପଚାରିଲେ କହୁଛନ୍ତି ଉପରୁ ଅର୍ଡ଼ର ମିଳିଛି କିଛି ନ କହିବାକୁ। ସେପଟେ ମାମଲା ଏବେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ପହଞ୍ଚୁଛି। ପ୍ରଦୀପ ନାୟକ ନିଜେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ଅଭିଯୋଗ କରିଛନ୍ତି, ତେବେ ଖୁବ୍ ଶୀଘ୍ର ଏ ବିଷୟରେ ବିଚାର କରାଯାଇ ଇଆଇସିଙ୍କଠାରୁ ଜବାବ ମଗାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତାପରେ ମୁଁ ଯେତେବେଳେ 1/2 ଡ୍ୟୁଟି କଲି, 2/12/2020 7 ତାରିଖ ଦିନ ମୁଁ ତାଙ୍କୁ ଯଦି ପଚାରିଲି, ସେ କହିଲେ ମୋତେ କ'ଣ ଧମକଉଛ କହିକିରି କ୍ୟାପିଟାଲ ଥାନାରେ ମୋ ନାଁରେ ଏଫ୍ଆଇଆର୍ ଦେଲେ। ସିଏ ନ ଯାଇକି ତାଙ୍କ ଆସିଷ୍ଟାଣ୍ଟ ଇଆଇସି ପଠାଇଲେ ଆଉ ପିକେ ଦାସକୁ ପଠାଇଲେ, ପଠାଇ ସେଠି ଯାଇ କଥାବାର୍ତ୍ତା ଫାଇନାଲ୍ କରିଦେଲେ, ମୋଠୁ ଅଣ୍ଡରଟେକିଂ ନେଇଗଲେ ଯେ ତୁମେ ଆଉ ଇଆଇସି ଅଫିସ୍ ଯିବନି। ତା 15 ଦିନ ପରେ ମୁଁ ଇଆଇସି ଅଫିସ୍ ଆସି ଦେଖା କଲି, ଇଆଇସି କହିଲେ ତୁମେ ଯଦି ଅଫିସ୍ ଆସିବ ତାହେଲେ ମୁଁ ପୋଲିସ ଡକେଇ ତୁମେ ଫେର୍ ଆରେଷ୍ଟ କରିଦେବି। ତାପରେ ମୁଁ ଆଉ ନଯାଇ ବାରମ୍ବାର 8 ଦିନ 10 ଦିନ ଗୋଟେ ଚିଠି କଲି, ଚିଠିର ରିପ୍ଲାଏ କିଛି ବି ଦେଲେନି, ଡେପୁଟି କମିଶନର ଦେଲେନି, ମୁଖ୍ୟମନ୍ତ୍ରୀ ଦେଲେନି, ସେକ୍ରେଟେରୀ ଦେଲେନି, ଇଆଇସି ଦେଲେନି, ମୁଁ କେହି ନଦେବାରୁ ତାପରେ ଏମିତି ଚାଲିଲା। 4 ମାସ ହେଲା ମୁଁ ଡ୍ୟୁଟି ନକରି ଘରେ ବସିଛି। 7/12/2019 ଆଜି ପର୍ଯ୍ୟନ୍ତ ମୁଁ ଡ୍ୟୁଟି ମୋର ବନ୍ଦ, ମୋ କଥା କେହି ବୁଝୁନାହାନ୍ତି। ତାପରେ ମୁଁ ଆର୍ଟିଆଇଟିରେ ମାଗିଥିଲି ଭ୍ୟାକେନ୍ସି ପୋଷ୍ଟ, ଇଆଇସି କହିଲେ ପୋଷ୍ଟ ନାହିଁ, ଦେଖିଲା ବେଳକୁ 7ଟା ପୋଷ୍ଟ ଭ୍ୟାକେନ୍ସି ଅଛି, ସେ କପି ଅର୍ଡ଼ର ମୋ ପାଖରେ ବି ଅଛି, ତା ସତ୍ୟ ବି ଦେଉନାହାନ୍ତି। ତାପରେ ନଦେବାରୁ ମୁଁ ଏମିତି ଛୁଟିରେ ରହିଛି। ନିଜ ଅଧିକାର ପାଇବାରୁ ବଞ୍ଚିତ ହେଉଥିବା ଦିବ୍ୟାଙ୍ଗ କର୍ମଚାରୀ ଏବେ ଏ ଦ୍ୱାରରୁ ସେ ଦ୍ୱାର ହେଉଛନ୍ତି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି। ଏହା ଉପରେ ପ୍ରଶାସନର କେବେ ନଜର ପଡ଼ିବ ତାହାକୁ ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ଓ ଜିତୁଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଦି ଅର୍କେଷ୍ଟ୍ରା ଟିମ୍।